Good morning, everybody. Thank you all my viewers and subscribers. I am once again Professor Pandit Devashish Sota. Spiritual tips for everybody. Spiritual tips for all of us. Eta hauchi mor heading, mor topic. Charita word upare aji discussion karibi. Janama, Marana, संसार आउ दुनिया जन्म रे अच्छी जन्म बा जन्म न रे अच्छी न कर नकारात्मक चिंता मरे अच्छी मरण जन्म मरण दिन लेखा सरची मझीरे ड्यूरेशन रे आमे नकारात्मक चिंता किछि न करी मंगलमय କରିବାକୁ ଚେଷ୍ଟା କରିବା ଜୀବନକୁ ତାପରେ ମରଣ ମରେ ପୁଣି ମୃତ୍ୟୁ ବା ମରଣ ରରେ ରଙ୍ଗମଞ୍ଚ ବା ପୁଣି ରୋଲ୍ ଆରମ୍ଭ ହେଲା ଦୁନିଆର ନୂଆ ରୂପ ଣ ବା ନରେ ନକର ଦୁଃଖ ଏ ଜନ୍ମ ମଧ୍ୟ ବିତିଯିବ ଖାଲି ଉର୍ଜାବାନ ହୋଇ ମଙ୍ଗଳମୟ କାମ କରିଯିବା ସଂସାର ସ୍ୱ ଅହମ୍ ସାର ଯେଉଁଠି ମଣିଷ କେବଳ ନିଜ ବିଷୟରେ ଚିନ୍ତା କରେ କିମ୍ବା ପ୍ରାୟ ଜୀବନଯାକ ନିଜ ବିଷୟରେ ଚିନ୍ତା କରେ ତାକୁ କହନ୍ତି ସଂସାର କିନ୍ତୁ ସେ ସଂସାରରେ ରହି ପଦ୍ମପତ୍ରରେ ଜଳ ପରି ଆମେ ରହି ମଧ୍ୟ ଆଗକୁ ବଢ଼ିପାରିବା ତଥା ମାନସିକ ଶାନ୍ତି ପାଇପାରିବା ସମୃଦ୍ଧିମୟ କରିପାରିବା ନିଜ ଜୀବନକୁ ତାପରେ ଅଛି ଦୁନିଆ ଦୁଇଟି ନିଆଁ ଆଗରେ ନିଆଁ ପଛରେ ନିଆଁ ଅର୍ଥାତ୍ ଆଗରେ ସଂଘର୍ଷ ଫ୍ୟୁଚର୍ରେ ପଛରେ ସଂଘର୍ଷ ଥିଲା ଏବେ ମଧ୍ୟ ସଂଘର୍ଷ ଅଛି କିନ୍ତୁ ସଂଘର୍ଷକୁ କର୍ମ ଭାବି ବା ଭଗବାନଙ୍କର ଦାନ ବା ପ୍ରସାଦ ଭାବି ଯଦି ଆମେ ଆଗେଇ ଯିବା ତାହେଲେ ଜଞ୍ଜାଳ ମଧ୍ୟ ନ୍ୟାଚୁରାଲ ଲାଗିବ ୱାର୍କ ଡ୍ୟୁଟି ପରି ନିଆଁ ସବୁବେଳେ ରହିଥିବ ଆରମ୍ଭରେ ଯେଉଁ ଘରେ ଜନ୍ମ ସମୟରେ ପରେ ବି ଥିବ ମୃତ୍ୟୁ ସମୟରେ କିନ୍ତୁ ମଝିରେ ଯେଉଁ ଜୀବନଟି କାଟିବାକୁ ଅଛି ଭଗବାନଙ୍କ ନାଁ ନେଇ ତାଙ୍କ ଆଶୀର୍ବାଦରୁ ସୁକର୍ମ ବା କ୍ରିୟମାଣ କର୍ମ କରିଯିବା ସେତିକି ମଧ୍ୟ ଯଥେଷ୍ଟ ଆଜି ପାଇଁ ଏତିକି ୱାଚ୍ ମାଇ ନେକ୍ସଟ ଭିଡ଼ିଓ ଥ୍ୟାଙ୍କ ୟୁ ଏଭ୍ରିବଡ଼ି